ଆମେ ଆଜି ଜାଣିବା ନିମ ଗଛର ତାର ଉପକାରିତା, ନିମ ପତ୍ରର ଗୁଣ, ଆମର ଶାସ୍ତ୍ର ଗୁଣ ଓ ଆମେ ତାନ୍ତ୍ରିକ ପ୍ରୟୋଗ ବିଧି ଗୁଣ ବିଷୟରେ ଆମେ ଜାଣିବା। କେତେ ଗୁଡ଼ିଏ ନିମ ଗଛର ବିଶେଷ କରିକି ଗୁଣ ଅଛି ଆମ ଶରୀର ପାଇଁ ଫଳପ୍ରଦ ଅଟେ। ଚାଲନ୍ତୁ ଆମେ ଜାଣିବା। ଏ ଗଛ ଆମ ଦେଶରେ ସର୍ବତ୍ର ଦେଖାଯାଏ। ଏ ଗଛର ସମସ୍ତ ଅଂଶ ତିକ୍ତ ରସରେ ପୂର୍ଣ୍ଣ। ଏଭଳି ଉପକାରିତା ବୃକ୍ଷ ଆଉ ନାହିଁ କହିଲେ ଚଳେ। ଜଗତରେ ଯେତେ ଉପକାରିତା ଗଛ ଅଛି ସବୁଠାରୁ ଏ ଶ୍ରେଷ୍ଠ ଅଟେ। ଏ ଗଛକୁ ସମସ୍ତେ ଭଲ ରୂପରେ ଚିହ୍ନିଥିବାରୁ ପରିଚୟରେ ଦିଆଗଲା ନାହିଁ। ଶାସ୍ତ୍ରର ଗୁଣ ଓ ମାତ୍ରା ଆମେ ଜାଣିବା। ତାର ନିମ ଅତ୍ୟନ୍ତ ତୀକ୍ଷ୍ଣ ରସ ମାନେ ପିତା ରସ, ଶୀତବୀର୍ଯ୍ୟ ଧାରକ, କାମ ନିବାରକ ଏବଂ ଜ୍ୱର, ତୃଷ୍ଣା, କଣ୍ଠୁ, କ୍ଷତ, ବ୍ରଣ, କୁଷ୍ଠ, ବାୟୁ, ଶୋଳକ, ବିଚକ୍ଷିତା, କୃମି, କାଶ, ଅର୍ଶ, ରକ୍ତ ବିକୃତି, ଯାବତୀୟ ପ୍ରକାର ଚର୍ମ ରୋଗ, ଆରୁଚି, କାମୋଦ୍ଦୀପନ ନିବାରକ ଅଟେ। ମାତ୍ରା 2 ଅଣାରୁ 8 ଅଣା। ଆମର ଏ ବିଶେଷତ୍ୱ ପାଞ୍ଚଟି ପାଞ୍ଚଟି ଗୁଣ ବିଷୟରେ ଆମେ ଜାଣିବା, ଯାହାକି ଆମ ଶରୀର ପାଇଁ ଫଳପ୍ରଦ ଅଟେ। ଏକ ଜାଣିବା, ନିମ ପତ୍ରକୁ ଜଳରେ ସିଝାଇ ସେହି ଜଳରେ ଯେକୌଣସି ଘା ଧୋଇଲେ ସେ ଘା ଶୀଘ୍ର ଶୁଖି ଯାଇଥାଏ। 2ରେ ଜାଣିବା, ଏହାର କେତେ ଗୁଡ଼ିଏ ପତ୍ରକୁ ଆଣି ଗବ୍ୟ ଘୃତରେ ଭାଜି ପୋଡ଼ି ଗଲେ ସେହି ପୋଡ଼ିଯିବା ପତ୍ରକୁ ମଞ୍ଜନ କରି ସେ ମଲମକୁ ଯେକୌଣସି କ୍ଷେତରେ ଲଗାଇଲେ ସେ କ୍ଷେତ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। 3 ନମ୍ବର ଜାଣିବା, ନିମ୍ବ ଛେଲି, ନିମ୍ବପତ୍ର ଓ ନିମ୍ବ ଗଛର ମୂଳ ଏ 3 ଦ୍ରବ୍ୟକୁ ସମାନ ଲେଖାଏଁ ଆଣି ଏକତ୍ର ଜଳରେ ସିଝାଇ ଛାଣି ଅଧେ ଗିଲେସରୁ ଆହୁରି କମ ଅଧେ ଗିଲେସରୁ ତା ହାଫ ସହିତ ଆଣି ଅଳ୍ପ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ିଯାଏ। 4 ନମ୍ବରରେ ଜାଣିବା, ନିମ୍ବ ମଞ୍ଜିରୁ ବାହାରୁଥିବା ତେଲକୁ ନିମ୍ବ ତେଲ କୁହାଯାଏ। ଏହି ତେଲକୁ ଯେକୌଣସି ପ୍ରକାର କ୍ଷେତରେ ଲଗାଇଲେ ସେ କ୍ଷେତ ସବୁ ଭଲ ହୋଇଯାଇଥାଏ। ଏପରିକି ବାତରକ୍ତ, ଅମ୍ଳପିତ୍ତ, କନ୍ଧା, କଣ୍ଠୁ, କଦ୍ରୁ, ଛଉ ଓ କୁଷ୍ଠ ଆଦି ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। 5 ନମ୍ବର ଜାଣିବା, ନିମ୍ବ ପତ୍ରରୁ ଅତି ଚିକ୍କଣ କରି ବାଟି ଗଭ୍ୟଘୃତ ମିଶାଇ ନିଆଁରେ ଗରମ କରି ବାଗି, ବଥ କିମ୍ବା ଯେକୌଣସି ପ୍ରକାର ବ୍ରଣ ହୋଇଥିଲେ ଲେପ ଦେଲେ ତାହା ପାଚି ଭେଦ ହୋଇ ସେଥିରୁ ପୂଜ ପ୍ରଭୃତି ନିର୍ଗତ ହୋଇ ଶୁଷ୍କ ହୋଇଯାଇଥାଏ। ଆମେ ଏତେ ଔଷଧୀୟ ଗୁଣ ଜାଣିଲେ। ଆଉ 5ଟି ଗୁଣ ଆମେ ତାନ୍ତ୍ରିକ ପ୍ରୟୋଗ ବିଧି ଗୁଣ ଆମେ ଜାଣିବା। 1ରେ କୁଷ୍ଠରୋଗୀ କେବଳ ନିମ୍ବ ବଗିଚା ମଧ୍ୟରେ ଦିନରାତି ଶୋଇଲେ ସେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। 2 ନମ୍ବର ଜାଣିବା, ଗୃହରେ ଯେକୌଣସି ପାଖରେ ବିଶେଷତଃ ଦକ୍ଷିଣ ପାଖରେ ନିମ୍ବ ଗଛ ଥିଲେ ସେ ଗୃହସ୍ଥିତ ସମସ୍ତ ବ୍ୟକ୍ତିଙ୍କର ଦେହ ସବୁଦିନ ଭଲ ରହିଥାଏ। 3 ନମ୍ବରରେ ଶନିବାର କିମ୍ବା ରବିବାର ଯଦି ପୁଷ୍ୟ ନକ୍ଷତ୍ର ହୋଇଥିବ ତେବେ ସେହିଦିନ ସକାଳୁ ସ୍ନାନ କରି ନିମ୍ବ ଚେରକୁ ଯଥାବିଧିରେ ନିମନ୍ତ୍ରିତ କରି ଆଣି ପିଲାଙ୍କ ଦେହରେ ଧାରଣ କଲାଇଲେ ସେମାନଙ୍କ ଦେହ ଭଲ ହୋଇଥାଏ। ଆଉ ମଧ୍ୟ ସଙ୍ଗରେ ରଖିଲେ ସବୁଠାରୁ ଯଶ ମିଳେ ଏବଂ ଦେହ ନିରୋଗ ହୋଇଥାଏ। 4 ନମ୍ବରରେ ଦେଖିବା, ନିମ୍ବ ଗଛର ମଲାଙ୍ଗକୁ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଲାଗିଥିବା ବେଳେ ଆଣି ନିକଟରେ ଏବଂ ଗୃହରେ ରଖିଲେ ସର୍ପ ଭୟ ହୁଏ ନାହିଁ। 5 ନମ୍ବରରେ ଚନ୍ଦ୍ରଗ୍ରହଣ ସମୟରେ ନିମ୍ବ ଗଛରୁ ଚେର ଆଣି ଗୋରୁଙ୍କ ଗୁହାଳେ ରଖିଲେ ସେମାନଙ୍କଠାରେ କୌଣସି ରୋଗ ପ୍ରବେଶ କରେ ନାହିଁ। ଆମେ ନିମ୍ବ ଗଛର ବିଶେଷତ୍ୱ ଗୁଣ ସବୁ ଆମେ ଜାଣିଲେ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଆଉ କିଛି ଜାଣିବାକୁ ହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିକି କୁହନ୍ତୁ। ଯେକୌଣସି ଯାହାର ଯୋଉଟା ଜାଣିନାହାନ୍ତି ପ୍ରୋବ୍ଲେମ ଅଛି ସେଟା